ଦୀର୍ଘ ବର୍ଷର ବ୍ୟବଧାନ ପରେ ଆରମ୍ଭ ହେବାକୁ ଯାଉଛି 220 ବର୍ଷର ପୁରୁଣା ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ଏଥିପାଇଁ ଚାଲିଛି ଧୁମଧାମ ପ୍ରସ୍ତୁତି। ଦୀର୍ଘଦିନ ବ୍ୟବଧାନ ପରେ ହେଉଥିବାରୁ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ପ୍ରତ୍ୟେକ ଲୋକଙ୍କ ମୁହଁରେ ଉତ୍ସାହର ପ୍ରତିବିମ୍ବ। ଏହି ଗଣପର୍ବକୁ ନେଇ ଛୁଆଠୁ ବୁଢ଼ା ସଭିଏ ଚଳଚଞ୍ଚଳ। ସେପଟେ ଓଡ଼ିଶାର ସର୍ବପ୍ରାଚୀନ ମୁକ୍ତାକାଶ ରାମଲୀଳା ମଞ୍ଚରେ ନିଜ କଳା ପ୍ରଦର୍ଶନ କରିବା ପାଇଁ ନିଜକୁ ସଜବାଜ କରୁଛନ୍ତି କଳାକାରମାନେ। ଏହି କରୋନା ଯୁଗେ 2 ବର୍ଷ ବନ୍ଦ ହୋଇଛି, ପିଲାମାନେ ମଧ୍ୟ ଭାରି ଉତ୍ସାହିତ ଆଜ୍ଞା ଯାତ୍ରା ପାଇଁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ମଧ୍ୟ ସମସ୍ତେ ଆଜ୍ଞା ଯାତ୍ରା ଦେଖିବା ପାଇଁ ବିହଳିତ ହୋଇକି ଅଛନ୍ତି। ତେଣୁ ଏଇଭଳି ଆମେ 15 ଦିନ ହେଲା ବର୍ତ୍ତମାନ ଆମର ରିହର୍ସାଲ୍ ସାର୍ ସବୁ ଚାଲିଛି, ଆଉ 4-5 ଦିନ ଅଛି ଯେଉଁଠି ଟିକେ ପିଲା ତ ବନ୍ଦ ଥିଲା, ତେଣୁ ଶିଖିବା ପାଇଁ ମୁଁ ଶିଖାଉଛି ବସିକି। ଏଇ ବର୍ଷ ବହୁତ ଖୁସି ଲାଗୁଛି, ସମସ୍ତେ ଉତ୍ସାହର ସହିତ କଳାକାରମାନେ ଆଗକୁ ଆଗକୁ ବଢ଼ି ଚାଲିଛି, ଆମର ରିହର୍ସାଲ୍ ଚାଲିଛି, ଆଉ ଆଗାମୀ 10 ତାରିଖରୁ ତ ଆରମ୍ଭ ହେବାକୁ ଯାଉଛି ରାମଜନ୍ମ। ରାମଜନ୍ମ ଠାରୁ 20 ତାରିଖ ପର୍ଯ୍ୟନ୍ତ, 20 ତାରିଖରେ ଆମର ଅଭିଷେକ, ଲଙ୍କାପୋଡ଼ି ଯାତ୍ରା ହେଉଛି ଆମର 19, ଯେଉଁଟାକି ଆମର ରାବଣବଧ ମୁଖ୍ୟ ଉତ୍ସବ ଆମର ସେଇଟା। ବହୁତ ଉତ୍ସାହ ସହିତ ସମସ୍ତେ ଲାଗି ପଡ଼ିଛନ୍ତି ଏହି ବର୍ଷର ନାଚ ପାଇଁ। 1802 ଚାଲି ଆସିଥିବା ଏହି ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ ପ୍ରଥା ଅନୁଯାୟୀ ରାମନବମୀଠାରୁ ଆରମ୍ଭ ହୋଇ 10 ଦିନ ଧରି ଅନୁଷ୍ଠିତ ହେବ। ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣବଧ 19 ତାରିଖରେ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଦର୍ଶକମାନଙ୍କ ପାଇଁ ରାମଲୀଳାର ବିଭିନ୍ନ ବିଷୟବସ୍ତୁକୁ ନେଇ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ଯାତ୍ରାରେ 35 ଫୁଟ ଉଚ୍ଚ ବିଶିଷ୍ଟ ଚଳାୟମାନ କାଠ ନିର୍ମିତ ରାବଣ ମୂର୍ତ୍ତି ଓ 15 ଫୁଟ ଉଚ୍ଚର ଘୂର୍ଣ୍ଣାୟମାନ ପୁଷ୍ପକ ବିମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କୁହାଯାଉଛି। ଆମର କଳାକାର ପ୍ରାୟ ଛୋଟ ବଡ଼ ହେଇ 7-8 ବର୍ଷ ପିଲାଠାରୁ 70-75-80 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ଅଛନ୍ତି ବୟସ୍କ ଲୋକ, 150 କଳାକାର ଆମର ଏଠିବା ରହୁଛନ୍ତି, ଏବଂ ଏହା ଶୃଙ୍ଖଳା ଭାବରେ 15 ଦିନ ଧରି ଯାତ୍ରା ହୁଏ ରାମନବମୀଠୁ ଅଭିଷେକ ପର୍ଯ୍ୟନ୍ତ। ଆଉ ମୁଖ୍ୟ ହେଉଛି ବିଷୟ କ'ଣ ନା, ଆମର ଏଇଟା ହେଉଛି ମୁକ୍ତ ରଙ୍ଗମଞ୍ଚ, ପ୍ରାୟ 2 କିଲୋମିଟର ଧରି ରାସ୍ତା ଆମର ଗଲେ ସେଇଠି ସବୁପ୍ରକାର ଏଇଟା ମୁଖ୍ୟ ରଙ୍ଗମଞ୍ଚ ଏବଂ ମୁକ୍ତ ରଙ୍ଗମଞ୍ଚ ଖୋଲା ଆକାଶସ୍ଥଳୀ ମଧ୍ୟ ସବୁ ହୁଏ। ଆଉ ୟାର ବିଶେଷତ୍ୱ ହେଉଛି 35 ଫୁଟର ରାବଣ, 10 ମୁଣ୍ଡ କାଠର ତିଆରି ହୋଇଥିବା ରାବଣ, ଛାମୁଣ୍ଡିଆ ଆଉ ଅରଟ, ଯେଉଁଟାକି ପୁଷ୍ପକ ବିମାନ କୁହାଯାଏ, ଏଇଟା ହେଉଛି ବି ମୁଖ୍ୟ ଆକର୍ଷଣ। ଏବେ 220 ବର୍ଷ ତଳର ଇଏ ପୁରାତନ ଇଏ ଆମର ପରମ୍ପରା ଅନୁସାରେ ଏଠି ଯାତ୍ରା ହୁଏ, ସମସ୍ତେ ବ୍ରତ ଧାରଣ କରିକି ରୁହନ୍ତି ଏଠି ସମସ୍ତେ ପବିତ୍ରତା ଭିତରେ। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବି ବଞ୍ଚି ରହିଛି ଭାରତର ସେହି ପୁରୁଣା ସଂସ୍କୃତି ଓ ପରମ୍ପରା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।